ହ୍ୟାଲୋ ଏଭ୍ରିବଡି, ଫ୍ୟାକ୍ଟ ଟିଭି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବିଜ୍ଞାନର ଅଦ୍ଭୁତପୂର୍ବ ଅଗ୍ରଗତି ସତ୍ତ୍ୱେ ଆଜି ମଣିଷ ନିଜର ମସ୍ତିଷ୍କ ଓ ମନ ସମ୍ପର୍କରେ ଅଧିକ କିଛି ଜାଣିବାରେ ସମର୍ଥ ହୋଇନାହିଁ। ତାହେଲେ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ମଣିଷର ମସ୍ତିଷ୍କ ସମ୍ପର୍କରେ କେତେକ ଅଜଣା ରୋଚକ ଓ ଦରକାରୀ ତଥ୍ୟକୁ ଜାଣିବା। ମଣିଷ ଶରୀରର ଓଜନର ମାତ୍ର 2 ଭାଗ ହେଉଛି ମଣିଷର ମସ୍ତିଷ୍କର ଓଜନ। ମଣିଷର ମସ୍ତିଷ୍କର 80 ଭାଗ ହେଉଛି ଜଳ ଏବଂ ଏହି ଜଳୀୟ ଅଂଶର ଯଦି ଶତକଡ଼ା 2 ଭାଗ ଜଳକ୍ଷୟ ଘଟେ ତାହେଲେ ମନେ ରଖିବା, ଚିନ୍ତା କରିବା ପ୍ରଭୃତି ମାନସିକ ପ୍ରକ୍ରିୟାକୁ ଏହା ପ୍ରଭାବିତ କରିଥାଏ। ଜଳକୁ ବାଦ ଦେଇ ମସ୍ତିଷ୍କର ଅବଶିଷ୍ଟ ପଦାର୍ଥର ମୋଟ 60 ଭାଗ ହେଉଛି ଚର୍ବି। ତେଣୁ ବ୍ରେନ୍କୁ ଫ୍ୟାଟିଏଷ୍ଟ ଅର୍ଗାନ ବୋଲି କୁହାଯାଏ। ଶରୀରର ମୋଟ ଅମ୍ଳଜାନ ଓ ଗ୍ଲୁକୋଜର ପ୍ରାୟ 20% ମସ୍ତିଷ୍କ ଉପଯୋଗ କରିଥାଏ। ଅମ୍ଳଜାନ ଯୋଗାଣ ବ୍ୟାହତ ହେଲେ ସ୍ନାୟୁକୋଷ ଗୁଡ଼ିକ 5 ମିନିଟ୍ ଭିତରେ ମରିବାକୁ ଆରମ୍ଭ କରିଥାନ୍ତି। ମସ୍ତିଷ୍କର କୌଣସି କ୍ଷତି ହେଲେ ଆମେ ଯନ୍ତ୍ରଣା ଅନୁଭବ କରିପାରେ ନାହିଁ। ଏହା ଶରୀରର ଯନ୍ତ୍ରଣା ହେଉନଥିବା ଅଙ୍କ। ତେଣୁ ସଚେତନ ଅବସ୍ଥାରେ ବ୍ରେନ୍ ସର୍ଜରୀ କରିବା ମଧ୍ୟ ସମ୍ଭବପର ହୋଇଥାଏ। ମସ୍ତିଷ୍କରେ ପ୍ରାୟ 100 ବିଲିୟନ ସ୍ନାୟୁକୋଷ ରହିଛି। ବିଦ୍ୟୁତ୍ ରାସାୟନିକ କ୍ରିୟା ଦ୍ୱାରା ମସ୍ତିଷ୍କରେ ସମସ୍ତ ମାନସିକ ପ୍ରକ୍ରିୟା ସଞ୍ଚାଳିତ ହୋଇଥାଏ ଏବଂ ଜାଗ୍ରତ ଅବସ୍ଥାରେ ଆମର ମସ୍ତିଷ୍କରେ ଥିବା ସ୍ନାୟୁକୋଷ ଗୁଡ଼ିକ ପ୍ରାୟ 23 ୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ କରିବାକୁ ସମର୍ଥ ହୋଇଥାନ୍ତି, ଯାହାକି ଗୋଟିଏ ବିଦ୍ୟୁତ୍ ବଲ୍ବକୁ ଅନାୟାସରେ ଜଳାଇ ପାରିବ। ମସ୍ତିଷ୍କରେ ଥିବା ସମସ୍ତ ସ୍ନାୟୁ ଗୁଡ଼ିକ ଏକା ପ୍ରକାରର ନୁହନ୍ତି, ସେଗୁଡ଼ିକ ଆବଶ୍ୟକତା ଅନୁସାରେ ଭିନ୍ନ ଭିନ୍ନ ପ୍ରକାରର ହୋଇଥାନ୍ତି। ହିପୋକାମ୍ପସକୁ ଆମର ମେମୋରି ସେଣ୍ଟର ବୋଲି କୁହାଯାଏ। ଷ୍ଟ୍ରେସ୍ ହର୍ମୋନ୍ର କ୍ଷରଣ ହେତୁ ଆମର ମନେ ରଖିବାର ସାମର୍ଥ୍ୟରେ ବାଧା ଉପୁଜିଥାଏ। ଦୈନିକ ପ୍ରାୟ 40ରୁ 70 ହଜାର ବିଚାର ଆମ ମନକୁ ଆସିଥାଏ। ସେମାନଙ୍କ ମଧ୍ୟରୁ ଅନେକ ବିଚାର ନକାରାତ୍ମକ ଅଟେ। ବଡ଼ ଆକାରର ମସ୍ତିଷ୍କ ଠାରୁ ଛୋଟ ଆକାରର ମସ୍ତିଷ୍କ ଅଧିକ କ୍ଷିପ୍ର, ଏହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ପୁରୁଷ ଲୋକଙ୍କ ଠାରୁ ସ୍ତ୍ରୀ ଲୋକଙ୍କର ମସ୍ତିଷ୍କ ଶତକଡ଼ା 10 ଭାଗ ଛୋଟ ହୋଇଥିଲେ ମଧ୍ୟ ଏହା ପୁରୁଷମାନଙ୍କ ମସ୍ତିଷ୍କ ଠାରୁ ଅଧିକ କ୍ଷିପ୍ରତା ଓ ଦକ୍ଷତାର ସହିତ କାମ କରିଥାଏ। ମଣିଷର ମସ୍ତିଷ୍କ କ୍ରମାଗତ ଭାବରେ ସଂକୁଚିତ ହେବାରେ ଲାଗିଛି। ବୈଜ୍ଞାନିକମାନେ ଅତ୍ୟଧିକ ମାନସିକ ଚାପ ଓ ଓମେଗା-3 ଫ୍ୟାଟି ଏସିଡ୍ର ଅଭାବ ଏହାର କାରଣ ବୋଲି ଅନୁମାନ କରୁଛନ୍ତି। ଆପଣମାନେ ମୋର ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।